ଶୁଭ ସକାଳ। ଚାଲନ୍ତୁ, ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା। ମୁଁ ଏଠି ନେଇଛି ଦୁଇଟା ସେଉ, ଚାରିଟା ଡାଳିମ୍ବ, କିଛି ଅଙ୍ଗୁର, ଚାରିଟା କଦଳୀ। ଆପଣ ଆପଣଙ୍କ ପସନ୍ଦର ଫ୍ରୁଟ୍ ନେଇପାରିବେ। ସବୁ ଫ୍ରୁଟ୍କୁ ଭଲ ଭାବରେ ଧୋଇ ଛୋଟ ଛୋଟ ପିସ୍ କରିନେବା। ଏ ସମୟରେ ଟିକେ ଅଙ୍ଗୁର ଖଟା ଲାଗେ। ମୁଁ ମାର୍କେଟରୁ ଯେତେବେଳେ ଅଙ୍ଗୁର ଆଣିଥିଲି, ମିଠା ଅଙ୍ଗୁର ହିଁ ଆଣିଥିଲି। ଅଙ୍ଗୁରରେ ବହୁତ ମଞ୍ଜି ଥିଲା, କାଟିବାରେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ସବୁ ଅଙ୍ଗୁରକୁ କାଟି ଭଲ ଭାବରେ ମଞ୍ଜି ବାହାର କରିନେଲି। ଡାଳିମ୍ବ ଜଣେ ବୁଢ଼ା ମଉସାଙ୍କ ପାଖରୁ ଆଣିଥିଲି। ତାଙ୍କ ପାଖରୁ କେହି ବି ଡାଳିମ୍ବ ନେଉନଥିଲେ। ଯିଏ ବି ଆସୁଥିଲା, ସବୁ ବଡ଼ ଦୋକାନରୁ ନେଇକି ପଳାଉଥିଲେ। ଡାଳିମ୍ବ କାଟିଲା ବେଳକୁ ପୁରା ନାଲ ଦିଶୁଥିଲା ଆଉ ବହୁତ ମିଠା ବି ଥିଲା। ଏଠି ଡାଳିମ୍ବ ବହୁତ କମ୍ ପ୍ରାଇସ୍ରେ ମିଳୁଥିଲା। ବୁଢ଼ା ମଉସା ଯେଉଁ ବିକୁଥିଲେ, ଗୋଟେ କିଲୋକୁ 50 ଟଙ୍କା। ମୁଁ ଏଠି 2 କେଜି ଡାଳିମ୍ବ ଆଣିଥିଲି। କଦଳୀକୁ ଶେଷରେ କାଟିବେ, ନହେଲେ ସେ କଳା ପଡ଼ିଯିବ। ସବୁ ଫ୍ରୁଟ୍କୁ ଗୋଟେ ପ୍ଲେଟ୍କୁ ନେଇ ନେବା। ମୁଁ ଟିକେ ସଜେଇକି ଏଠି ନେଇଥିଲି। ପ୍ରଥମେ ନେଇଥିଲି ଡାଳିମ୍ବ, କଦଳୀ, ସେଉ, ଅଙ୍ଗୁର। ଏଥିରେ ଦେବା କାଟିକି ରଖିଥିବା ଲେମ୍ବୁ, ବିଟ୍ ଲୁଣ, 3 ଚାମଚ ମହୁ। ଚାହିଁଲେ ମହୁକୁ ସ୍କିପ୍ କରିପାରିବେ। ଏହାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଏବେ ଏନ୍ଜୟ କରନ୍ତୁ। ହେଇଗଲା ହେଲ୍ଦି ଫ୍ରୁଟ୍ ସାଲାଡ଼। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ନୂଆ ମିନି ବ୍ଲଗ୍ରେ।